ରାଜକନିକାରୁ ରାଜଧାନୀ ଅଭିନବ ପ୍ରତିବାଦ ହେଉଛି। ଖାଲି ପାଦରେ ଆଉ ଲଙ୍ଗଳ କାନ୍ଧରେ କାନ୍ଧେଇ କେନ୍ଦ୍ରାପଡ଼ାରୁ ବାହାରିଛନ୍ତି ରାଜଧାନୀ ଚାଷୀ। ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ତାଙ୍କ ଅଭିଯୋଗର କୌଣସି ଶୁଣାଣି ହେଲା ନାହିଁ, ତଦନ୍ତ ହେଲା ନାହିଁ। ଅଭିଯୋଗ ଗୋଟିଏ କି ଦୁଇଟା ନେବେ, ତେରଟା ଅଭିଯୋଗ କନିକାର ସମବାୟ ସମିତି ନାଁରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କି ଜିଲ୍ଲା ପ୍ରଶାସନର କୌଣସି ପଦକ୍ଷେପ ନେଲେନି କି ତଦନ୍ତର ରିପୋର୍ଟ ମଧ୍ୟ ଦେଲେନି। ସେଥିପାଇଁ ଅଭିନବ ପ୍ରତିବାଦ କରାଯାଉଛି ଆଉ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବେ ଏବଂ ନ୍ୟାୟ ଭିକ୍ଷା କରିବେ, କୋହଳି ଭାବେ ଚାଷୀ ସେମାନଙ୍କ ନ୍ୟାୟ ପାଇପାରିବେ। ଇଏ ଦେଖୁଥିବେ, ତମାମ ଦୃଶ୍ୟ ଦେଖୁଥିବେ, ଖରାରେ ସମସ୍ତେ ଯାଉଛନ୍ତି ଏବଂ କାନ୍ଧରେ ଲଙ୍ଗଳ କାନ୍ଧେଇ ଚାଷୀ ତାର ପ୍ରତୀକ ସ୍ୱରୂପ ଲଙ୍ଗଳ କାନ୍ଧେଇଛି ଏବଂ ପ୍ରତିବାଦ କରୁଛି, ଯେଉଁ ନ୍ୟାୟ ମାଗୁଛି। କଥା ବା ଆଲୋଚନା କରିବା ଆଜ୍ଞା, ଚାଷୀ ବର୍ତ୍ତମାନ ରାଜରାସ୍ତାରେ, ଇଏ ପ୍ରଥମ ନୁହେଁ, ବାରମ୍ବାର ପ୍ରତିବାଦ କରାଯାଉଛି। 11 ଥର ଆପଣ ଅନଶନ, 11 ଦିନ ମଧ୍ୟ ଅନଶନ ବସିଛନ୍ତି, 13 ଥରଟା ଅଭିଯୋଗ। ଇଏ ଅଭିଯୋଗ କ'ଣ ଜିଲ୍ଲା ଭିତରେ ସୀମିତ ରହିପାରିଲେନି? ଜିଲ୍ଲା ପ୍ରଶାସନକୁ ଶୁଣିବାକୁ ଅକ୍ଷମ ହେଲା ଯେ ଆପଣ ନୂଆ ମୁଖ୍ୟମନ୍ତ୍ରୀ ପାଖକୁ ବାହାରୁଛନ୍ତି। ଆଜ୍ଞା, ଏଠି ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ କୋପରେଟିଭ ସୋସାଇଟିରେ ଦୁର୍ନୀତି ହେଇଛି, ଏହା କାହାକୁ ଅଗୋଚର ନାହିଁ। ଜିଲ୍ଲା ପ୍ରଶାସନ ଏଥିରେ ସମ୍ପୃକ୍ତ ଭାବରେ ଲିପ୍ତ ଅଛି, ତେଣୁ ସେମାନେ ଡରୁଛନ୍ତି ଜଣକ ଉପରେ ଆକ୍ସନ ହେଲେ କାଳେ ତାଙ୍କ ଉପରକୁ କଥାଟି ଆସିଯିବ କି, ତେଣୁ ଏହିଭଳି ଭାବରେ ସେ କଥାଟିକୁ ଲୁଚାଇ ରଖୁଛନ୍ତି। ଚାଷୀର ସୁରକ୍ଷାର କଥା ଚିନ୍ତା କରୁନାହାନ୍ତି? ଯେଉଁଭଳି ଭାବରେ ଚାଷୀର ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଣ କରାଯାଇଛି, ତା ପାଇଁ ଦାୟୀ କିଏ? ସମ୍ପୃକ୍ତ ଭାବରେ ମୂଳରୁ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଧିକାରୀଙ୍କ ପାଖରେ ପହଞ୍ଚି ସାରିଥିଲେ ମଧ୍ୟ ଚାଷୀ ଏହାର କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଏ ଚାଷୀ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏକ ପଦଯାତ୍ରା ଆରମ୍ଭ କରିଛି, ରାଜକନିକା ଓ ରାଜଧାନୀ ଭାଇଆ କେନ୍ଦ୍ରାପଡ଼ା ଦେଇ ସବ୍ କଲେକ୍ଟରଙ୍କୁ ଭେଟି, କଲେକ୍ଟରଙ୍କୁ ଭେଟି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅଭିଯୋଗ ଶୁଣାଇବୁ। ଆଶା ରଖୁଛୁ ଚାଷୀର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକର ମୁଖ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ ଚାଷୀଙ୍କ କଥା ଶୁଣିବେ ଏବଂ ଚାଷୀଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିବ। ଚାଷୀ ସମବାୟ ଉପରେ ନିର୍ଭର କରିଥାଏ, ସମବାୟରେ ଯେଉଁ ସବୁ ବ୍ୟବସ୍ଥା ଥାଏ ଚାଷୀ ତା ଉପରେ ନିର୍ଭର କରିଥାଏ, ଋଣଠାରୁ ଆରମ୍ଭ କରି ଡିପୋଜିଟ୍ ମଧ୍ୟ ସେଠି କରିଥାଏ। କିନ୍ତୁ ସମବାୟ ସମିତି ଆପଣଙ୍କ କେଉଁ କେଉଁ ଆଧାରରେ ଲୋନ୍ ଉଠାଇଛି? ପମ୍ପ ସେଟ୍ କିଣା ହେଉ, ମହୁମାଛି ଚାଷ ହେଉ, ଏଭଳି କେଉଁ କେଉଁ ଆଧାର ସବୁ ଲୋନ୍? ସାର୍, ଆମେ ଜାଣିପାରିଲେ, ଆମେ ଏବେ ବହି ମାଗିଲାକୁ କହୁଛନ୍ତି, ବହି କହନ୍ତି ମୁଁ ଦେଖିଲାକୁ ମୋର ସବସିଡ଼ି ପଇସାକୁ ଖାଇଯାଇଛି, ବର୍ତ୍ତମାନ ବହି ମାଗିଲାକୁ ବହିରେ ଦେଖିଲାକୁ 2200 ଟଙ୍କା ଲୋନ୍, 600 ଟଙ୍କା ଲୋନ୍ କପ୍ଚର୍ କରି ନେଇଛି, ମୋତେ କହୁଛି ତୋର ଦେଇସାରିମିନି, ମୋତେ କ'ଣ ଦେଇଥିଲ, ମୋତେ ଦେଇନୁ, ମୁଁ ଏବେ ଦେଖୁଛି 2200 ଟଙ୍କା ଲୋନ୍ ମୋର ଅଛି। ମୁଁ କହିବା ସାର୍ କହିଲା ଜାଣିଛୁ କ'ଣ କରିବୁ, ଏହା କହିବା ସାର୍ କହିଲା ଗୁଣ୍ଡା କରି ନକ ମାରିମି, ଚୁପଚାପ ରହିବି, ଯା ଉଠିବି ଯେ ଯା, ମୁଁ ପରେ ଦେମି, ଏବେ ଦେବିନି। ସବୁ 6-6ଟା ରେଫର୍ କରିବା ଭିତରେ 10-15ଟା ରେଫର୍ କାର୍ଯ୍ୟକାରୀ କଲା ନାହିଁ, ପ୍ରଶାସନମାନଙ୍କୁ ସମସ୍ତଙ୍କୁ ଗୁହାର କଲେ ବି ଶୁଣିଲେ ନାହିଁ। ଲାଷ୍ଟକୁ ଆମର ଚାଷୀର ମୁଖ୍ୟମନ୍ତ୍ରୀ, ଗରିବର ମୁଖ୍ୟମନ୍ତ୍ରୀ ତାଙ୍କ ମୋହନ ମାଝୀ ପାଖକୁ ଯାଉଛୁ, ସେ ଗରିବଙ୍କର ଦୁଃଖ ଶୁଣିବେ। ଆଚ୍ଛା, ପ୍ରତ୍ୟେକ ମାସରେ ଜିଲ୍ଲାପାଳଙ୍କ ଜନଶୁଣାଣି ହୋଇଥାଏ, ଜନଶୁଣାଣି ଆପଣମାନେ ଅଭିଯୋଗ କରିଥାନ୍ତି, ସେ ଅଭିଯୋଗ କୌଣସି ପ୍ରକାର ତଦନ୍ତ ହେଲା ନାହିଁ, ସ୍ଥାନୀୟ ବିଡ଼ିଓ ଠାରୁ ଆରମ୍ଭ କରି ତହସିଲଦାର କେହି ଆପଣଙ୍କୁ ସହଯୋଗ କଲେନି, ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କଲେନି? ନାହିଁ, ଜିଲ୍ଲା ପ୍ରଶାସନ ଆମର ଆସି 11 ଦିନକୁ ଆଜି ଧରି ଅନଶନରେ ବସିଥିଲେ ମଧ୍ୟ ଚାଷୀ ଭାଇ ଆଜି ଯାଏଁ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଆମର ପ୍ରଶାସନ। ଏହା ଏକ ଦୁଃଖର ବିଷୟ ଯେକି କୃଷି ପ୍ରଧାନ ରାଜ୍ୟରେ ଏଭଳି ଏକ ପ୍ରଶାସନିକ ଅବହେଳା ଆମ ଦ୍ୱାରା ଆମ ପ୍ରତି ହେଉଛି, ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ ଅଛୁ ଏବଂ ଆଜି ଭାବିଛୁ ଶେଷ ଥର ପାଇଁ ଜିଲ୍ଲାପାଳଙ୍କୁ ଭେଟ କରି ଆମେ ସିଧା ରାଜଧାନୀରେ ନୂତନ ମୁଖ୍ୟମନ୍ତ୍ରୀ, ଯିଏ ଚାଷୀଙ୍କର ମୁଖ୍ୟମନ୍ତ୍ରୀ କୁହାଯାଉଛି ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଭେଟି ଆମର ଦାବିପତ୍ର ଜଣାଇବୁ। ପ୍ରତିକ୍ରିୟା ଶୁଣୁଥିବେ, କେବଳ ଚାଷୀ ପୁରୁଷ ଚାଷୀ ନୁହନ୍ତି, ମହିଳା ଚାଷୀ ମଧ୍ୟ ଏ ରାଲିରେ ଯୋଗ ଦେଇଛନ୍ତି, ଏ ପ୍ରତିବାଦ ସ୍ୱରୂପ ଯୋଗ ଦେଇଛନ୍ତି। ଆଜ୍ଞା ମା, ଆପଣ ମଧ୍ୟ ଏ ଖରାରେ ଚାଲି ଚାଲି ଆସିଛନ୍ତି, ଇଏ ଯେଉଁ ଚାଷୀଙ୍କୁ ହଟହଟା କରାଯାଉଛି, ଚାଷୀଙ୍କୁ ନ୍ୟାୟ ଦିଆଯାଉନି, ଆପଣଙ୍କର କ'ଣ ଆଶା ରହିଛି? ନୂଆ ସରକାରଙ୍କ ପାଖରେ କ'ଣ ଦାବି କରିବେ? ମୋର ନୂଆ ସରକାରଙ୍କୁ ଏତିକି ଅନୁରୋଧ, ସେ ଆମେ ଯେଉଁ ଚାଲି ଚାଲି ଏ ଖରାତରରେ ଯାଉଛୁ, ଆମର ଦୁଃଖ ଶୁଣନ୍ତୁ, ମୋର ବିଶ୍ୱାସ ସେ ଆମର ଦୁଃଖ ନିଶ୍ଚିତ ଶୁଣିବେ। ଏଠି ଲାଷ୍ଟ ଥର ପାଇଁ ଜିଲ୍ଲାପାଳଙ୍କ କତିକି ଯାଉଛୁ, ଜିଲ୍ଲାପାଳ ଯଦି କିଛି ନ ବୁଝିଲେ ଆମେ ଚାଲି ଚାଲି ଏମିତି ଯିବୁ, ଖରାତର ମରୁବରେ ମୁଖ୍ୟମନ୍ତ୍ରୀ କତିକି ଯିବୁ। ଇଏ ଥିଲା ତମାମ ପ୍ରତିକ୍ରିୟା ଶୁଣୁଥିବେ, କାଲି ସକାଳୁ ସେମାନେ ବାହାରିଥିଲେ, ଜିଲ୍ଲାରେ ମଧ୍ୟ ରହଣି କରିଥିଲେ, ଆଜି ମଧ୍ୟ କେବଳ ଜିଲ୍ଲାପାଳଙ୍କୁ ଭେଟି ଦାବି ଶେଷ ଥର ଜଣାଇବେ, ତାପରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। 11 ଦିନ ଯାକ ଅନଶନରେ ବସିଲେ, 13-13ଟି ଅଭିଯୋଗ ଥାଇ ମଧ୍ୟ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ କୌଣସି ପ୍ରକାର ତଦନ୍ତ କରାଗଲା ନାହିଁ। ଏହା ପରେ ପରେ ସେ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାହାରିଛନ୍ତି ଏବଂ ଆଶା ଭରସା ମଧ୍ୟ ନୂଆ ସରକାରଙ୍କଠାରୁ, ଏହାର ପୁନର୍ତଦନ୍ତ କରାଯିବ ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଆଯିବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।